ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ବହୁ ପୋଲିସ କର୍ମଚାରୀ ଏକ ମୋଟରସାଇକେଲ ରାଲିରେ ବାହାରି ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିଥିଲେ। ଯେଉଁମାନେ ହେଲମେଟ୍ ବ୍ୟବହାର କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଇଥିଲେ, ଆଉ ଯେଉଁମାନେ ବ୍ୟବହାର କରୁନାହାନ୍ତି ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ନିବେଦନ ମଧ୍ୟ କରିଥିଲେ। ଆଗକୁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଏହି ରାଲିରେ ସାମ୍ବାଦିକ ସଂଘ ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। କଣ୍ଟାବାଞ୍ଜିରୁ ଆନନ୍ଦ ମୋଟେଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।